ଚାଲନ୍ତୁ, ସିଂହ ଶଶକର କଥାର ପ୍ରଥମ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତାହେଲେ ନିଜ ଭାଷାୟା ବାକ୍ୟ ଦ୍ୱୟନ ବା ବାକ୍ୟତ୍ରୟଣ ବା ଉତ୍ତରଂ ଲିଖତ। ତାହେଲେ କ'ଣ ହେଇଛି ନା, ନିଜ ଭାଷାରେ ଦୁଇ କିମ୍ବା ତିନୋଟି ବାକ୍ୟରେ କ'ଣ ହେବ ନା, ଆପଣଙ୍କୁ ଉତ୍ତର ଲେଖିବାକୁ ହେବ। ତାହେଲେ କ'ଣ ହେଇଛି ନା, ଭାସ୍କୁରକଃ କଥଂ ମୃତ? ଭାସ୍କୁରକର ମୃତ୍ୟୁ କିଭଳି ହୋଇଥିଲା? ତାହେଲେ ଆପଣମାନେ ଜାଣନ୍ତି ନା, ପାଳିକ୍ରମରେ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ଯେତେବେଳେ ଭାସ୍କୁରକଙ୍କ ପାଖକୁ ଆହାର ରୂପରେ ଆସୁଥିଲେ, ଏହିଭଳି ଭାବରେ କ'ଣ ହେଇଥିଲା ନା, ଜାତିକ୍ରମରେ ଠେକୁଆର ପାଳି ଆସିଥିଲା। ଆଉ ଠେକୁଆ କ'ଣ ହେଇଛି ନା, ଜାଣିକରି କ'ଣ ହେଇଥିଲା ନା, ବିଳମ୍ବରେ ଆସି ରାଜାଙ୍କର ବା ସିଂହର ମୃତ୍ୟୁର ବାଟ କ'ଣ କରୁଥିଲା ନା, ଚିନ୍ତା କରୁଥିଲା। ସେହି ସମୟରେ ସେ ଆସିବା ସମୟରେ କ'ଣ ହେଇଥିଲା ନା, ଗୋଟେ କୂଅଟି ଦେଖିଥିଲା। କୂଅ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି ସେ ରାଜାଙ୍କର କିଭଳି କ'ଣ ବିନାଶ ହେଇପାରିବ, ସେ କଥା ଚିନ୍ତା କରୁଥିଲା। ଆଉ ନିଜର ବୁଦ୍ଧି ବଳରେ ଅନ୍ୟ ଏକ ସିଂହର କଥା ସେ କ'ଣ ତାକୁ ଅଟକାଇଥିବାର ସୂଚନା ମଧ୍ୟ ଆସି ଦେଇଥିଲା। କାହାକୁ ଦେଇଥିଲା ନା, ଭାସ୍କରକଙ୍କୁ ଦେଇଥିଲେ। ଆଉ କ୍ଷୁଧା ଜଳରେ ଭାସ୍କରକ କ'ଣ ହେଇଥିଲା ନା, ଠେକୁଆର ମନା ବୋଲାଣିଆ କଥା ମଧ୍ୟ ଶୁଣି କ'ଣ କରିଥିଲେ ନା, ସେ କୂପ ମଧ୍ୟରେ କୂପ ପାଖକୁ କୂପ ନିକଟକୁ ଯାଇଥିଲେ। ଆଉ କୂପ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି କ'ଣ କରିଥିଲେ ନା, ଗର୍ଜନ କରିବା ଫଳରେ କୂଅ ମଧ୍ୟରେ ନିଜର ଗର୍ଜନ ଦ୍ୱିଗୁଣିତ ହୋଇଯାଇଥିଲା। ଆଉ ସେ କ'ଣ ହେଇଥିଲେ ନା, ମୂର୍ଖ ଭାସ୍କୁରକ ସେ କୂପ ମଧ୍ୟକୁ କ'ଣ କରିଥିଲେ ନା, ଅନ୍ୟ ଏକ ସିଂହ ଅଛି ବୋଲି ଭାବି ଲମ୍ଫ ପ୍ରଦାନ କରି ନିଜ ମୃତ୍ୟୁବରଣ ହୋଇଥିଲା। ଏହିଭଳି ଭାବରେ ଆପଣ କାହାଣୀଟିକୁ ଆପଣ ଶୁଣିଥିବେ, ମୁଁ କହିଥିଲି। ହଁ, ଏଇଭଳି ଭାବରେ ଆପଣ ଏଟାକୁ ଲେଖିବେ। ତାପରେ ଖ ଆପଣଙ୍କୁ କ'ଣ କହିଛି, ଚାଲନ୍ତୁ ଆମେ ଦେଖିବା। ଖ କହିଛି, କ୍ରୁଧଃ ସିଂହ ଶଶକ କିಂ ବଦତ୍? ମାନେ ରାଗରେ ସିଂହ ଶଶକ ମାନେ ଠେକୁଆକୁ କ'ଣ କହିଲେ? ଆପଣମାନେ ଜାଣନ୍ତି ନା, ଯେତେବେଳେ ବନ୍ୟ ପ୍ରାଣୀମାନେ ନିଜର ପାଳି ଅନୁସାରେ କ'ଣ କରୁଥିଲେ ନା, ପ୍ରତିଦିନ ଭାସ୍କରଙ୍କ ନିକଟକୁ ଆସୁଥିଲେ। ଆଉ ଠେକୁଆର ପାଳି ଥିଲା। ଆଉ ଠେକୁଆ କ'ଣ କରିଥିଲେ ନା, ରାଜାଙ୍କର ମୃତ୍ୟୁ ଚିନ୍ତା କରି ବିଳମ୍ବରେ ଆସୁଥିବା ସମୟରେ ଠେକୁଆ କ'ଣ କରିଥିଲା? ସିଂହରାଜା ବା ଭାସୁରକ ରାଜା ତାଙ୍କ ଉପରେ ରାଗି ଯାଇଥିଲେ। ଆଉ ଠେକୁଆ ଉପରେ ରାଗିଯାଇ ଭାସ୍କରକ କହିଲେ, ରେ ଅଧମ ଠେକୁଆ, ଆଉ ପ୍ରଥମତଃ ତୁ ଛୋଟ, ଆଉ ଦ୍ୱିତୀୟରେ ଡେରିରେ ମଧ୍ୟ ପହଞ୍ଚିଲୁ। ଏଥିପାଇଁ ମୁଁ ତତେ ତ ମାରିବି, ଆଉ ସକଳ କ'ଣ ହେଇଛି ନା, ମୃଗକୂଳକୁ କ'ଣ କରିବି ନା, ବିନାଶ କରିଦେବି ବୋଲିକି ଏଭଳି ଭାବରେ କ'ଣ ହେଇଥିଲା ନା, କହିଥିଲେ। ଚାଲନ୍ତୁ, ଖ ଶେଷ ହେଲା। ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବର କ୍ୱେଶ୍ଚନ୍ର କ'ଣ ଅଛି ଦେଖିବା। ତାହେଲେ ବନ୍ୟ ଜନ୍ତବଃ ଭାସ୍କରାୟ କୀଦୃଶଂ ପ୍ରସ୍ତାବଂ ଉଦବନ୍ତଃ? ତାହେଲେ ବନ୍ୟ ପଶୁମାନେ ଭାସ୍କରକଙ୍କୁ କିଭଳି ପ୍ରସ୍ତାବ ଦେଇଥିଲେ? ତ ଆପଣମାନେ ଜାଣନ୍ତି, ଗପ ମଧ୍ୟରେ ମୁଁ କହିଛି। କ'ଣ କହିଥିଲେ ନା, ସମସ୍ତେ ଏକାଠା ହେଇ, ବରାହ ପ୍ରଭୃତି ସମସ୍ତେ ଏକାଠା ହେଇ କ'ଣ କରିଥିଲେ ନା, ରାଜା ଭାସ୍କରଙ୍କ ପାଖକୁ ଆସିଥିଲେ। ଆସି କହିଲେ, ହେ ପଶୁରାଜ ବା ହେ ମହାରାଜ, ଆପଣ ପ୍ରତିଦିନ ସମସ୍ତ ମୃଗ ମାରିବାର କ'ଣ ପ୍ରୟୋଜନ ଅଛି? ଯଦି ଆପଣଙ୍କ ଗୋଟିଏ ମୃଗର ତୃପ୍ତି ହୁଏ, ଆପଣ କ'ଣ ପାଇଁ କ'ଣ କରୁଛନ୍ତି, ସମସ୍ତ ମୃଗକୁ ମାରୁଛନ୍ତି? ଆଉ ଆଜିଠାରୁ ଆପଣ କ'ଣ କରନ୍ତୁ, କ'ଣ କରନ୍ତୁ, ଆପଣ ଏଇଠାରେ ରୁହନ୍ତୁ। ଆମେମାନେ କ'ଣ କରିବୁ ନା, ଜାତିକ୍ରମରେ ଗୋଟିଏ ପରେ ଗୋଟିଏ କ'ଣ କରିବୁ, ପଶୁ ଆପଣଙ୍କ ଆହାର ପାଇଁ ଆସିବୁ। ଆଉ ଏହାଦ୍ୱାରା ବିନା କଷ୍ଟରେ ଆମମାନଙ୍କରେ କ'ଣ ହେବ ନା, ଜୀବନଯାପନ ମଧ୍ୟ କ'ଣ ହେବ, ସୁଖ ଶାନ୍ତିରେ ମାନେ ଅତିବାହିତ ହୋଇପାରିବ। ଏହିଭଳି ଭାବରେ କ'ଣ ବନ୍ୟଜନ୍ତୁମାନେ କ'ଣ କରୁଥିଲେ ନା, ଭାସ୍କରକ ରାଜାଙ୍କୁ କ'ଣ କରିଥିଲେ ନା, ପ୍ରସ୍ତାବଟି ଦେଇଥିଲେ। ତାପରେ ଗ ନମ୍ବର ସରିଗଲା। ଆଉ ଚାଲନ୍ତୁ ଘ ନମ୍ବର। ଘ ନମ୍ବର କ'ଣ କହିଛି ନା, ଶଶକଃ ବିଳମ୍ବସ୍ୟ କାରଣ କିಂ ବଦତ୍? ମାନେ ଠେକୁଆର ବିଳମ୍ବ ହେବାର କାରଣ କ'ଣ ଥିଲା? ତାହେଲେ ଆପଣମାନେ ଜାଣନ୍ତି କ'ଣ ଥିଲା ସେ କାରଣ ନା, ଠେକୁଆର ବିଳମ୍ବ ହେବାର କାରଣ ସେ କାରଣ ଦର୍ଶାଇ କହିଲେ ଯେ କ'ଣ, ହେ ରାଜନ, ମୁଁ ତ ଛୋଟିଆ ଜୀବ ବୋଲି ମୃଗମାନେ ଜାଣି କ'ଣ କରିଥିଲେ ନା, ମୋ ସହିତ ଅନ୍ୟ ଚାରିଜଣ ଠେକୁଆଙ୍କୁ କ'ଣ କରିଥିଲେ ନା, ଆପଣଙ୍କ ପାଖକୁ ପଠାଇଥିଲେ। ଆପଣଙ୍କର ଖାଦ୍ୟ ରୂପରେ ଆପଣଙ୍କ ପାଖକୁ କ'ଣ କରିଥିଲେ ନା, ପଠାଇଥିଲେ। କିନ୍ତୁ ବାଟରେ ଅନ୍ୟ ଗୋଟିଏ ସିଂହ ନିଜକୁ ଏହି ଜଙ୍ଗଲ ରାଜା ବୋଲି କହି ଠେକୁଆ ଚାରୋଟିକୁ ଅଟକାଇଲା। ଆଉ ଆପଣଙ୍କ ଚୋର ବୋଲ ଚୋର ମଧ୍ୟ କହି କ'ଣ କଲା ନା ଗାଳି ଦେଇଥିଲା। ଆଉ ଆମ ଦୁଇ ଜଣଙ୍କ ମଧ୍ୟରେ ଯେ ପରାକ୍ରମୀ ହେବ, ସେ ହିଁ ଏ ବନରେ କ'ଣ ହେବ ନା ରାଜା ହେବ ବୋଲି କିଏ କହିଥିଲା ନା ସେ ସିଂହ କହିଥିଲା ବୋଲି କିଏ କହୁଛି ନା ଠେକୁଆ ଠାରେ କହୁଛି। ହଁ, ଏଇଭଳି ଭାବରେ ଘ ନମ୍ବର କ୍ୱେଶ୍ଚନ୍ ଲେଖିବେ। ତାପରେ ଚାଲନ୍ତୁ ୱାନ୍ ନମ୍ବର କ୍ୱେଶ୍ଚନ୍। ହଁ, ୱାନ୍ ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ଚାଲନ୍ତୁ ଦେଖିବା। ନା ପଶୂନାଂ ପ୍ରସ୍ତାବଂ ଶ୍ରୁତ୍ୱା ଭାସ୍କରକ କିମାହ, ମାନେ ପଶୁମାନଙ୍କର ପ୍ରସ୍ତାବ ଶୁଣି ଭାସ୍କରକ କ'ଣ କହିଲେ? ହେଁ, ଆପଣମାନେ ମଧ୍ୟ ସେ ମାନେ ଶ୍ଳୋକ ମୁଁ କହିସାରିଛି। ହେଁ, କ'ଣ ତାହେଲେ କ'ଣ ହେଇଛି ନା ପଶୂନାଂ ପ୍ରସ୍ତାବଂ ଶ୍ରୁତ୍ୱା ଭାସ୍କରକ କିମାହ, ପଶୁମାନଙ୍କର ପ୍ରସ୍ତାବ ଶୁଣି ଭାସ୍କରକ ଯେ ରାଜା ସେ କ'ଣ ହେଇଥିଲା, ସେ କ'ଣ କହିଥିଲେ ନା ସେ କହିଥିଲେ ଆପଣମାନେ କ'ଣ କହିଛନ୍ତି ନା ସତ କଥା କହିଛନ୍ତି। କ'ଣ କହିଥିଲେ? ସମସ୍ତ ପଶୁ ଏକାଠି ହେଇକି ଯାଇ କହିଥିଲେ ଆପଣଙ୍କୁ କାହାକି ମାରିବା ଆବଶ୍ୟକ ନାହିଁ, ଆମେ ପ୍ରତ୍ୟେକ ଦିନ କ'ଣ କରିବୁ ନା ଗୋଟିଏ ଲେଖାଏଁ ପଶୁ ଆପଣଙ୍କ ପାଖକୁ ଆସିବୁ, ଆପଣଙ୍କ ଖାଦ୍ୟ ପାଇଁ ଯଥେଷ୍ଟ, ଆପଣ କାହାକୁ ମାରନ୍ତୁ ନାହିଁ, ଆମେ ଜଙ୍ଗଲରେ ମଧ୍ୟ ଆରାମସେ ବୁଲିପାରିବୁ, ଏକଥା କହିଥିଲେ। ଆଉ କ'ଣ ଏ କଥାରେ ଭାସ୍କରକ କ'ଣ କହିଥିଲେ? ଆପଣମାନେ ସତ କହିଛନ୍ତି, କିନ୍ତୁ ପ୍ରତିଦିନ ମୋର ଖାଦ୍ୟ ନିମନ୍ତେ ଯଦି କେଉଁ ମାନେ ପଶୁ ନ ଆସେ, ତାହେଲେ ମୁଁ କ'ଣ କରିବି ନା ଏ ଜଙ୍ଗଲକୁ ବନ ଶୂନ୍ୟ ମାନେ ପଶୁ ଶୂନ୍ୟ କରିଦେବି, ଆଉ ସମସ୍ତଙ୍କୁ କ'ଣ କରିବି ନା ମାରିଦେବି। ଏ କଥା ହିଁ ସେ କ'ଣ କରିଥିଲେ, ଏହି ପ୍ରସ୍ତାବ ହିଁ ସେ ଦେଇଥିଲେ। ଏଥିପାଇଁ ସିଏ ଦେଇଥିଲେ। ସରିଲା। ଏଇଭଳି ଭାବରେ ଆପଣଙ୍କର ୱାନ୍ ନମ୍ବର କ୍ୱେଶ୍ଚନ୍ର ସମାପ୍ତି ହୋଇଛି। ଏବେ ଚାଲନ୍ତୁ ଦେଖିବା ଦୁଇ ନମ୍ବର କ୍ୱେଶ୍ଚନ୍। ଦୁଇ ନମ୍ବର କ୍ୱେଶ୍ଚନ୍ର କ'ଣ ଅଛି ଦେଖିବା। ଦୁଇ ନମ୍ବର କ'ଣ କହିଛି ନା ନିଜ ଭାଷାୟା ଏକ ପଦାତ୍ମାକଂ ଅତି ସଂକ୍ଷିପ୍ତଂ ଉତ୍ତରଂ ଲିଖତ, ମାନେ ନିଜ ଭାଷାରେ ଏକ ପଦରେ ଅତି ସଂକ୍ଷିପ୍ତରେ କ'ଣ କରିବା ନା ଉତ୍ତର ଲେଖିବାକୁ କହିଛନ୍ତି। ତାପରେ ଚାଲନ୍ତୁ କ କ କ'ଣ କହିଛି ଦେଖିବା। ନା ଭାସ୍କରକ ନିତ୍ୟଂ କାନ୍ ବ୍ୟାପଦାୟତି, ବ୍ୟାପଦାୟତି କ'ଣ ଅଛି ନା ମାରିବା। ତାହେଲେ ଭାସ୍କରକ ପ୍ରତ୍ୟେକ ଦିନ କେଉଁମାନଙ୍କୁ ମାରୁଥିଲା? ତାହେଲେ ଲେଖିବେ ନା ପଶୁରାଜ ଭାସ୍କରକ ବା ସିଂହ ପ୍ରତ୍ୟେକ ଦିନ ମୃଗ ଶଶକ ଆଦି ପଶୁଙ୍କୁ କ'ଣ କରୁଥିଲା ନା ମାରୁଥିଲା। କ ସରିଲା। ତାପରେ ଖ ଖ କ'ଣ କହିଛି ନା ଜାତିକ୍ରମେଣ କଦାଚିତ୍, ଜାତିକ୍ରମେଣ କଦାଚିତ୍ କସ୍ୟ ବାର ଆଗତଃ, ମାନେ ଜାତିକ୍ରମରେ କୌଣସି ଏକ ଦିନେ କାହାର ବାର ବା କାହାର ବାର ଆସିଥିଲା ବା କାହାର ପାଳି ଆସିଥିଲା। ଆପଣ ଲେଖିବେ ନା ଜାତିକ୍ରମରେ କ'ଣ ହେଇଥିଲା ନା ଠେକୁଆର ପାଳି ଆସିଥିଲା ବୋଲି ଲେଖିବେ। ଖ ସରିଲା। ତାପରେ ଗ ଗ କ'ଣ କହିଛି ନା ଶଶକଃ କୂପ ମଧ୍ୟେ କିମ୍ ପଶ୍ୟାତ୍, ମାନେ ଶଶକ ମାନେ ଠେକୁଆ କୂଅ ମଧ୍ୟରେ କ'ଣ ଦେଖିଥିଲା ନା କୂଅ ମଧ୍ୟରେ କ'ଣ କରୁଥିଲା ନା ନିଜର ପ୍ରତିବିମ୍ବ ଦେଖି କ'ଣ କରୁଥିଲା ନା ଭାସ୍କରଙ୍କର ବଦ୍ଧ ବାଟ, ମାନେ କ'ଣ କରୁଥିଲା ନା ଭାସ୍କରର କ'ଣ କରୁଥିଲା ନା ବଦ୍ଧ କରିବାର ଉପାୟ କ'ଣ କରୁଥିଲା ନା ଖୋଜି ବା ପାଇଯାଇଥିଲା ବା ଚିନ୍ତା କରି ଆସୁଥିଲା ବାଟରେ କ'ଣ ଥିଲା ଗୋଟେ କୂଅର ନିଜର ପ୍ରତିବିମ୍ବ ହିଁ ସେ କ'ଣ କରୁଥିଲା ଦେଖିଥିଲା। ଏଇଭଳି ଭାବରେ ଆପଣ ଲେଖିପାରିବେ। ହଁ, ତାପରେ ଗ ସରିଲା। ଘ ଘ କ'ଣ କହିଛି ନା କୀଦୃଶ ରିପୁ ଦୁଃସାଧୁ, ରିପୁ ରିପୁ ମାନେ ହେଉଛି ଶତ୍ରୁ, କୀଦୃଶ ଶତ୍ରୁ ଦୁଃସାଧୁ ମାନେ ଦୁର୍ଗ ମଧ୍ୟରେ ଥିବା ଶତ୍ରୁକୁ କ'ଣ କରିବା ନା ଜୟ କରିବ, ଜୟ କରିହେବ ଖୁବ୍ କଷ୍ଟକର ବୋଲି କିଏ କହିଲା ନା ଠେକୁଆ ହିଁ କହିଥିଲା। ହଁ, ଏଇଭଳି ଘ ଲେଖିବେ। ତାପରେ ଉଁ ଉଁ ସେଭଳିଆ କ'ଣ ଲେଖିବେ ନା ପ୍ରତିଶବ୍ଦେନ କୁପାତ କହ ସମୁତ୍ଥିତ, ସମୁତ୍ଥିତ। ତାହେଲେ କ'ଣ ହେଇଛି ନା ପ୍ରତିଶବ୍ଦେନ କୁପାତ କହ ସମୁତ୍ଥିତ। ତାହେଲେ କ'ଣ ହେଇଛି? ସମୁତ୍ଥିତ ମାନେ ଉଠିଲା। ତାହେଲେ ପ୍ରତିଶବ୍ଦରେ କୂଅରେ କ'ଣ ଉଠିଲା ନା ଦ୍ୱିଗୁଣ ଧ୍ୱନିଟା ଦ୍ୱିଗୁଣିତ ହୋଇଗଲା ଲେଖିବେ। ସିଂହ କୂପ ମଧ୍ୟରେ ନିଜର ମାନେ ପ୍ରତିବିମ୍ବ ଦେଖି ଅନ୍ୟ ଶତ୍ରୁ ସିଂହ ବୋଲି ଭାବି କ'ଣ କଲା ନା ଗର୍ଜନ କରିବାରୁ କ'ଣ ହେଲା ନା କୂପ ମଧ୍ୟରେ ଧ୍ୱନି ଦ୍ୱିଗୁଣିତ ହୋଇଗଲା, ଏଇଟା ଲେଖିବେ। ଆଉ ସେଇଭଳି ଭାବରେ ଚ ଲେଖିବେ। ଚ ଲେଖିବେ କ'ଣ ଲେଖିବେ ନା ଭାସ୍କରକ କଥଂ ସ୍ୱାସ୍ଥ୍ୟ ଭବିଷ୍ୟତି। ତାହେଲେ ଲେଖିବେ ଭାସ୍କରକ ନା ପ୍ରାଣୀକୂପଂ ସିଂହ ଉପରେ କ'ଣ କରିଥିଲା ଉପରେ ପକାଇ ଆଶ୍ୱସ୍ତି କଲା, କିଭଳି ଭାବରେ ସେ କ'ଣ କରିଥିଲା ଆଶ୍ୱସ୍ତି କରିଥିଲା ଆପଣ ଲେଖିପାରିବେ। ହଁ, ଏଇଭଳି ଭାବରେ ଚର ସରିଲା। ତାପରେ ଆପଣ ଲେଖିବେ ଛ ଛ କ'ଣ କହିଛି ନା ମାର୍ଗେ ଗଛନ୍ତି ଗଚ୍ଛନ୍ତଂ ଶଶକମ୍ ଅପରହ ସିଂହ ଦୃଷ୍ଟ୍ୱା କିಂ ବାଚ, ମାନେ କ'ଣ ହେଇଛି ନା ମାର୍ଗେ ଗଛନ୍ତି ଗଛନ୍ତଂ ଶଶକଃ ଅପାର। ତାହେଲେ ଲେଖିବେ କ'ଣ ନା ଅଧିଷ୍ଠ ଦେବତା କ'ଣ କର ନା ସ୍ମରଣ କର ବୋଲି ରାସ୍ତାରେ ଯାଉଥିବା ଠେକୁଆକୁ ଠେକୁଆକୁ ଅନ୍ୟ ସିଂହଟି କ'ଣ କହିଲା? ତାହେଲେ ଅନ୍ୟ ସିଂହ କ'ଣ କହିଥିଲା, ଏଇ କଥାଟା ଲେଖିଦେବେ ନା, କାରଣ ନା ନିଜର ଅଭୀଷ୍ଟ ଦେବତାକୁ କ'ଣ କର, ସ୍ମରଣ କର ବୋଲି କହିଥିଲେ ଆପଣ। ତାପରେ ଏଇଭଳି ଭାବରେ ଲେଖିବେ। ଜ କ'ଣ କହିଛି ନା ଶଶକଃ ସମସ୍ତ ମୃଗୌ ପ୍ରେରିତ କିମ୍ କରୋତି। ତାହେଲେ କ'ଣ ହେଇଛି ନା ସମସ୍ତ ମୃଗ ଦ୍ୱାରା ପ୍ରେରିତ ହୋଇ ଠେକୁଆଟି କ'ଣ କଲା? ତାହେଲେ ଲେଖିବେ, କ'ଣ ଲେଖିବେ ନା ଠେକୁଆଟି ଅନିଚ୍ଛା ସତ୍ତ୍ୱେ ଧୀରେ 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 ହୋଇ ସିଂହର ବଧ ଉପାୟ ଚିନ୍ତା କରି କ'ଣ କରୁଥିଲା, ଆସୁଥିଲା। ଏଇଭଳି ଭାବରେ ଆପଣ ଏଗୁଡ଼ା ସବୁ କରିବାକୁ ଆପଣଙ୍କୁ ହେବ। ସର୍ଟକଟ୍ରେ ଆନ୍ସର୍ ମଧ୍ୟ ଲେଖିବାକୁ ହେବ। ତାପରେ ସେଇଭଳି ଭାବରେ କର। ଜର ଜର ସରିଯାଇଛି। ଜ ପରେ ଝ। ଝ କ'ଣ କହିଛି ଚାଲନ୍ତୁ ଦେଖିବା। ତାହେଲେ କୂପେ ସ୍ୱପ୍ରତିବିମ୍ବ ଦୃଷ୍ଟ୍ୱା ଶଶକଃ କିମ୍ ଚିନ୍ତୟତ୍। ତାହେଲେ କୂପ ମଧ୍ୟରେ କ'ଣ ହେଇଛି ନା କୂପେ ପ୍ରତିବିମ୍ବ ଦୃଷ୍ଟ୍ୱା, ପ୍ରତିବିମ୍ବ ଦେଖି ଶଶକ ମାନେ ଠେକୁଆ କ'ଣ ଚିନ୍ତା କଲା ନା କ'ଣ ଚିନ୍ତା କଲା ନା ନିଜର ମନ୍ଦ ବୁଦ୍ଧି ବଳରେ ବା ନିଜର ବୁଦ୍ଧି ବଳରେ କ'ଣ କରିବେ ନା କୂଅ ମଧ୍ୟରେ ଭାସ୍କରଙ୍କୁ ପକାଇବା ପାଇଁ କ'ଣ କରିଥିଲା ନା ସେ ଚିନ୍ତା କରି ଆସୁଥିଲା। କୂପ ମଧ୍ୟରେ ନିଜର ପ୍ରତିବିମ୍ବ ଦେଖି କ'ଣ କରୁଥିଲା ନା ଠେକୁଆ ଚିନ୍ତା କରିଥିଲା, ଏଇଭଳିଆ ଲେଖିପାରିବେ। ବା ଭାସ୍କରକୁ ଭାସ୍କରକୁ ନିଜର କ'ଣ ଲେଖିବେ ନା ବୁଦ୍ଧି ବଳରେ କୂପ ମଧ୍ୟରେ ପକାଇବି ବୋଲି ସେ କ'ଣ କରିଥିଲେ, ଏ କଥା ନିଜର ପ୍ରତିବିମ୍ବ ଦେଖି କ'ଣ କରିଥିଲେ, ଏ କଥା ଭାବିକି ସେ କ'ଣ କରିଥିଲେ, ଭାବିଥିଲେ ବା ଚିନ୍ତା କରିଥିଲେ। ତାପରେ ଲେଖିବେ, ଏଇଭଳି ଭାବରେ ଲେଖିବେ। ଟ କ'ଣ କହିଛି ନା ଟ କହିଛି ପ୍ରତିଦିନ କତି ଶ୍ୱାପଦ ଭାସ୍କର ସମୀପଂ ଯାତି। ନା ପ୍ରତିଦିନ କେତୋଟି ପଶୁ ଭାସ୍କରଙ୍କ ସମ୍ମୁଖକୁ ଯାଉଥିଲେ? ଗୋଟିଏ ଲେଖା ଲେଖିବେ। ନା ସମସ୍ତ ବନ୍ୟ ପ୍ରାଣୀଙ୍କ ଅନୁରୋଧ କ୍ରମେ ଭାସ୍କରକ ସିଂହର ସହମତି ପ୍ରଦାନ ସହମତିରେ ଗୋଟିଏ ଲେଖାଏଁ ପ୍ରତିଦିନ ଗୋଟିଏ ଲେଖାଏଁ ବନ୍ୟ ପ୍ରାଣୀ ଖାଦ୍ୟ ରୂପରେ ତା ପାଖକୁ କ'ଣ କରନ୍ତି, ଯାଆନ୍ତି ବୋଲି ଆପଣ ଲେଖିବେ।